ମାନେ ବହୁତ ବହୁତ ମାନେ ଧନ୍ୟବାଦ ଜଣାଇବି ଜଗନ୍ନାଥ ପ୍ରଭୁଙ୍କ, ମା ସମଲେଶ୍ୱରୀ ମାଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। କାରଣ ଏ ଟୁର୍ଣ୍ଣାମେଣ୍ଟ କ'ଣ, ସେଟା ମୁଁ ଆଉ ବାପି ଭାଇ ଜାଣିଛନ୍ତି ଏ ଟୁର୍ଣ୍ଣାମେଣ୍ଟ। ଆଉ ସେକେଣ୍ଡ କଥା, ସାର୍ଙ୍କୁ ଧନ୍ୟବାଦ ଦେବି। ନେକ୍ସଟ ବର୍ଷ ବି ଆସିଥିଲି, ମ୍ୟାନ୍ ଅଫ୍ the series ହେଇଥିଲି, ରନର୍ସ ଅପ୍ ହେଇଥିଲି। ସାର୍ଙ୍କର ଯୋଉ ସହାୟତା ଥିଲା, ଏ ବର୍ଷ ବି ସେ କହିଥିଲେ କିଛି ନୂଆ କରିକି ଦେଖେଇବୁ। ସତରେ ସେ କିଛି ନୂଆ କରିକି ଦେଖେଇଲେ। ବରମୁଣ୍ଡାର ଅର୍ଗାନାଇଜର ଆଉ ସାର୍ଙ୍କର ବହୁତ ସାରା ହେଲ୍ପ, କାରଣ 2 ଲକ୍ଷ ଆମ ଅଲ୍ ଓଡ଼ିଶାରେ କେବେ ହେଇନଥିଲା। ସେ ସେଇଟା ନୂଆ କରିକି ଦେଖେଇଲେ। ସାର୍ଙ୍କୁ ଫେର ଅନୁରୋଧ କରିବି, ଆର ବର୍ଷ ପାଇଁ ଆଉ କିଛି ନୂଆ କରନ୍ତୁ। ଆଉ କ୍ରିକେଟ ବିଷୟରେ, ଖେଳ ବିଷୟରେ ଡିସ୍କ୍ରାଇବ୍ କରିବି ଭାଇ, ସିଆର୍ଏମ୍ ବହୁତ ଭଲ ଟିମ୍, ଭଲ ପ୍ରଦର୍ଶନ କଲା। ଆମେ ଖେଳରେ କେବେ ଜିତିନୁ। ଆମକୁ ଭଗବାନ, ଯୋଉ କୁହନ୍ତିନି, ଲକ୍ ସାଥ ଦେଲା, ଭଗବାନ ଜିତେଇଲେ। କାରଣ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ। କ୍ରିକେଟରେ ମୁଁ ବହୁତ କିଛି କ୍ରିକେଟ ପାଇଁ ହରେଇଛି, ମୋ କ୍ୟାରିୟର ହଉ। ମୁଁ ବି ବିଏସ୍ ୟୁପିଏସ୍ ଚାକିରି ବାକିରି କରିନାହିଁ। ଗୋଟେ ଦିନ ଖୁସି ପାଇଥିଲି, ଯୋଉଦିନ ମୋ ବାପା କହିଥିଲେ ଯେ, ମୋ ବାପା ମା ବି ଟିଚର, ମୋ ବାପା ଆଗରୁ ଗାଳି କରନ୍ତି, କିନ୍ତୁ ଗୋଟେ ଦିନ କହିଥିଲେ 2 ବର୍ଷ ପୂର୍ବରେ, ଯାହା ହଉ ମୋ ପୁଅ ଏବେ ଖେଳୁଛି, ବାହାରେ ଲୋକ ଚିହ୍ନିଛନ୍ତି। ଆମ ସ୍କୁଲର ସାର୍ ମାନେ ସବୁ ବସିକି ଖେଳ ଦେଖନ୍ତି ମଝିରେ ମଝିରେ। ତାଙ୍କ ସାର୍ ମାନଙ୍କର ସେଇଦିନ କହିଥିଲେ ଯେ, ମୋ ବାପା କହିଥିଲେ ଯେ, କହିଲେ, ମୋ ତୁ ଚାକିରି କରେ ନ କରେ କିଛି ନାହିଁ, ତୁ ଯାହା ବି କରେ ମୁଁ ତୋତେ ସପୋର୍ଟ ଦେବି, ମୁଁ ଅଛି। ମୋ ଚାକିରି ସରିଗଲେ ଆମେ ଟିକେ ଚାଷ କରିକି ବି ଖାଇବା। ସେଦିନ ବହୁତ ଖୁସି ଲାଗିଥିଲା। ଆଉ ଆଜି ବହୁତ ଖୁସି ଲାଗିଲା ଯେ ବରମୁଣ୍ଡା ହାରି ଯାଇଥିଲୁ ଆର ବର୍ଷ। ଆ ପରଠୁ ଥିଲା ଯେ କ୍ରିକେଟ ଇମୋସନ, ମାନେ ପଇସା ପାଇଁ ତ ବହୁତ ପ୍ଲେୟାର ଖେଳନ୍ତି। ମୁଁ ପଇସା ପାଇଁ କେବେ ବି ଖେଳି ନାହିଁ ଭାଇ, ଖେଳି ନାହିଁ। ବାପୁ ଭାଇକୁ ବହୁତ କଥା ଦେଇଥିଲି ଯେ ଟୁର୍ଣ୍ଣାମେଣ୍ଟ ଆଟ୍ ଏନି କଷ୍ଟ, ବାପି ଭାଇ, ଆମେ ଟ୍ରାଏ କରିବୁ 100%। ଆଉ ଏ ଟୁର୍ଣ୍ଣାମେଣ୍ଟ ଆମେ ଜିତିବୁ। କାରଣ ଗୋଟେ ମଣିଷର ମାନେ ତା ଦୁଃଖ କେବେ ଜଣ ପାଖରେ ସାଥୀ ହେଇ ଛିଡ଼ା ହେଲେ ହିଁ ଜଣା ପଡ଼ିବ ସେ କେତେ ଦୁଃଖରେ ଥିଲା। ସେ ଏ ପଡ଼ିଆ ଯୋଉ ଛାଡ଼ିଥିଲା, ତା ଟିମ୍ର ପରିସ୍ଥିତି କଣ ଥିଲା କଣ ନାହିଁ, ସେଦିନ ମୁଁ ଜାଣିଥିଲି ଯେ ବହୁତ କାନ୍ଦିଥିଲି। ମୁଁ ବାପି ଭାଇ କଲ୍ କରିକି ସେଦିନ ବି ବହୁତ କାନ୍ଦ ଲାଗିଥିଲା। ଆଉ ବହୁତ ଧନ୍ୟବାଦ ଦେବି ଲାଡେନ, ବବୁଲୁ, ଅଜର, କିରଣ, ତମେ ଯେତିକି ପ୍ଲେୟାର, ରାଜୁ ପାଲ, ଆମର ଯେତିକି ପ୍ଲେୟାର, ଆମର କମ୍ପ୍ଲିଟଲି ଗୋଟେ ଟିମ୍ ଗେମ୍ ଭଳିଆ ଖେଳିଥିଲେ, ସେଇଥିପାଇଁ ଜିତିଥିଲେ। ୟା ପରଠୁ ଯଦି ସିଆର୍ଏମ୍ 10 ଥର ବି ହରେଇବ ନା କୋଉ ଟୁର୍ଣ୍ଣାମେଣ୍ଟରେ, କୌଣସି ବି ଦୁଃଖ ନାହିଁ। ମତେ 32-33 ବର୍ଷ ହେଇଗଲା। କ୍ରିକେଟରେ ମତେ ଲାଗିଲା ଯେ ଆଜି ମୋ ଆଚିଭମେଣ୍ଟ ସରିଗଲା। ଏବେ ମୁଁ କ୍ରିକେଟରେ ମତେ ମାନେ ଅବସର ଦୂରେଇକି ରହିବାର ସମୟ ଆଇଲା। କ୍ରିକେଟରେ ଗୋଟେ ଗୋଟେ ଥାଏ କିଛି ମାନେ ହାସଲ କରିବାର। ଆର ବର୍ଷ ଅଲଷ୍ଟାର ଫାଇନାଲ ଖେଳିନଥିଲି, ବାପିନାଇ ପଟରୁ ଖେଳିଥିଲି, ଫାଇନାଲ ଖେଳିଥିଲୁ। ସେଦିନ ବି ଗୋଟେ ଡ୍ରିମ୍ ପୂରଣ ହେଇଯାଇଥିଲା। ଖଇରପାଲି ମାନେ ଜୀବନରେ ଆମେ ଟେନିସ୍ ବଲ୍ ଖେଳିଛୁ। ମୋର ଭାଇ ବହୁତ ମାନେ ମିନ୍ ମାଇଣ୍ଡେଡ୍ ନୁହେଁ, ମୋ ଚିନ୍ତା ହେଲା ମାନେ ସୋ ଡିଫରେଣ୍ଟ। ମୋର ଯାହା ଜିଦି ଅଛି ନା, ମୋ ମନ ଭିତରେ ରଖିବି, ଚେଷ୍ଟା କରିବି ସେ ଜିଦି ପୂରଣ କରିବା ପାଇଁ। ସେଇ ଜିଦି ପୂରଣ ହେଇଯାଇଥିଲା, ବରମୁଣ୍ଡା ଜିତିଲୁ। ବହୁତ ଯେତେ ଟୁର୍ଣ୍ଣାମେଣ୍ଟ ଅଛି ଜିତିଲୁ। ୟା ପରଠୁ ଯଦି ବି କହିବା 100 ଥର ହାରିବି ନା, କୌଣସି କିଛି ମନ ଦୁଃଖ ନାହିଁ। କୌଣସି ଟିମ୍ ଚାହିଁଲେ ବି ମତେ ଆଉ କନ୍ଦେଇ ପାରିବେନି। କାରଣ ଏ ପଡ଼ିଆରେ ମୁଁ କ୍ରିକେଟର ହସିବା ଶିଖିଗଲି ଆଉ ହସି ଚାଲିଗଲି। ଜଗନ୍ନାଥ ପ୍ରଭୁ ଠାକୁର ମତେ ହସେଇ ଦେଲେ। ୟା ପରଠୁ ଆଉ ଜୀବନରେ କିଛି ଇଚ୍ଛା ନାହିଁ, ଖାଲି ଚେଷ୍ଟା କରୁଛି ଫ୍ୟାନ୍ସ ମାନେ ପାଇଁ ଖେଳିବା ପାଇଁ। ଆଉ ଫ୍ୟାନ୍ସ ମାନେ ବହୁତ ଭଲ ପାଇବା ଦେଇଥିଲେ। ବରମୁଣ୍ଡାର ଏତେ ଫ୍ୟାନ୍ସ ମାନେ ଏତେ ଭଲ ପାଇବା ଦେଇଥିଲେ, ତାଙ୍କ ପାଇଁ ଏ ଜିତ୍ ହେଇଛି। ଏ ଜିତ୍ ଆମର ନୁହେଁ, ଫ୍ୟାନ୍ସ ମାନଙ୍କର, ବରମୁଣ୍ଡା ଫ୍ୟାନ୍ସ ମାନଙ୍କର। ଆଉ ମଣ୍ଟୁ ଭାଇଙ୍କୁ ଅଶେଷ ଅଶେଷ, ଆଉ ଆକାଶ ଭାଇ ଯିଏକି ଅର୍ଗାନାଇଜିଂ କରିଥିଲେ। ଆଉ ୟା ପର ବର୍ଷଠୁ ବହୁତ ଆଉ ଗୋଟେ ଏଣ୍ଟରଟେନମେଣ୍ଟ, ମାନେ ବଡ଼ ଧର ଧମାକା ଆରେଞ୍ଜମେଣ୍ଟ କରନ୍ତୁ। Thank you overall. ବହୁତ ଖୁସି ହେଲା, ବାପି ଖୁସି ତ। Thank you. ଏବେ।